ମୁଣ୍ଡ ଉପରେ ନାହିଁ ବାପା ଆଉ ମାଆର ସାହାରା, ଆହାପଦେ କହିବାକୁ କେହି ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ହେଉଛି ଆଦିବାସୀ ଅଧିଷ୍ଠିତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଚଡ଼େଇଗୁଡ଼ା ଗାଁର। ବାପା ରଘୁନାଥ ଡୋଲା ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଛରୁ ପଡ଼ିଯାଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମା ପରଘରେ ମୂଲ ଲାଗି ପରିବାର ଚଳାଉଥିଲେ, ହେଲେ କିଡ଼ନୀ ରୋଗରେ ସେ ବି ଆଖି ବୁଝିଲେ। ଏବେ ଅନାଥ ହୋଇଯାଇଛନ୍ତି ତିନି ଭଉଣୀ। ବାପା ଚାଲିଗଲା ପରେ ମା ସବୁ ଖର୍ଚ୍ଚ, ଆମର ପାଠପଢ଼ା ଖର୍ଚ୍ଚ କି ଜମିବାଡ଼ି, ସେ ନିଜେ ସବୁ କରୁଥିଲେ। କାରଣ ଆମେ ସାନ ସାନ ଥିଲୁ, କିଛି ଜାଣିନଥିଲୁ, ଆମର କିଛି ବୁଦ୍ଧି ବି ନଥିଲା। ସେ ଯେତିକି କୁଲି ମୁଜୁରି କରିକି କରିବା କଥା ସେ କରିଥିଲେ। ତା'ପରେ GNM ଆପ୍ଲାଏ କଲା ପରେ ମୋତେ ପାଖାପାଖି 20,000 ଖଣ୍ଡେ ଦରକାର ହେଲା। ସିଏ ତଥାପି କେଉଁଠୁ କେଉଁଠୁ ଆଣିକି ଧାର ଆଣିକି କି ଯେଉଁଠିକି ଆଣିନି ସିଏ ଆଣିଥିଲେ, ମୁଁ ବି ଜାଣିନି। ଯେମିତି ସେମିତି ମୁଁ ଜଏନ୍ ହୋଇଗଲି GNM ରେ। ସେଠି 2 ବର୍ଷ ରହିଲି। ତା'ପରେ ଗତ ବର୍ଷଠୁ ସିଏ ତାଙ୍କର କିଡ଼ନୀ ରୋଗ ପୀଡ଼ିତ ଥିଲେ। 2 ବର୍ଷ ପାଖାପାଖି ହେଲା। ତାଙ୍କୁ ଦୁଇଥର ମେଡ଼ିକାଲ ନେଇଥିଲି ମାଲକାନଗିରି DHS ରେ। ତାଙ୍କର ମା ମରିଗଲା, ବାବା ମରିଗଲା। ଆରେ ସେ ବେଡ଼ା ମନ ରହିଲା ଯେ ବାନ୍ଧା ବାନ୍ଧା କରି ସବୁ ତାଙ୍କର ଲାଗି ସାରାଇ ଦେଲା। ସେ ମନ ଏବେ ଖାଇ ମାତେ ବସବାଏ। ବଡ଼ ଭଉଣୀ ବୁଦ୍ରିଙ୍କ ଉପରେ ପୁରା ପରିବାରର ବୋଝ। ବୁଦ୍ରି ଏବେ ନର୍ସିଂ କରୁଛନ୍ତି, ଏହା ସହ ମୁଣ୍ଡ ଉପରେ ଦୁଇ ଭଉଣୀଙ୍କ ପାଠପଢ଼ା ଦାୟିତ୍ୱ। ସବୁକିଛି ଦେଖିବା ପରେ ଅସହାୟ ହୋଇପଡ଼ିଛନ୍ତି ବୁଦ୍ରି। ସେ ତିନୋଟି ଝିଅମାନଙ୍କ ବିଷୟରେ ଯେଉଁ ଅସହାୟତା ପ୍ରକାଶ କରିଥିଲେ, ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ। ଅସହାୟ ଦୁଷ୍ଟ ଲୋକମାନଙ୍କ ପ୍ରତି ସବୁବେଳେ ଟିକେ ସହୃଦୟତା ପ୍ରକାଶ କରିବ, ତେଣୁ ଆମେ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ତିନି ଝିଅଙ୍କ ପାଇଁ କିଛି ପୋଷାକ ଆଉ କ୍ୟାସ୍, ସେମାନେ ଯେହେତୁ ଉଚ୍ଚତର ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କର ଉଚ୍ଚତର ଶିକ୍ଷା ନିମନ୍ତେ ସହଯୋଗ କରିବା ପାଇଁ ଆମେ ଆମ ଖଇରପୁଟ ଦୁଷ୍ଟ ଅସହାୟଙ୍କ ପ୍ରତି ତୁମର ଶକ୍ତି ଅନୁସାରେ ତୁମେ ସାହାଯ୍ୟ କରିବ, ତାହେଲେ ସମାଜର ନିଶ୍ଚୟ ଉନ୍ନତି ପଥରେ ଆଗେଇ ଯିବ। ଯେତିକି ଆମର ଶକ୍ତି ଓ ସାମର୍ଥ୍ୟ ଅଛି ତାରି ମଧ୍ୟରେ ତାଙ୍କୁ ଆମେ ସାହାଯ୍ୟ କିଛି କରିବୁ ବୋଲି ମଧ୍ୟ କହିଛୁ। ଅନାଥ ତିନି ଭଉଣୀଙ୍କ ପାଖରେ କେବଳ ପିନ୍ଧା ଲୁଗା ଛଡ଼ା ଆଉ କିଛି ନାହିଁ। କେହି ସହୃଦୟ ବ୍ୟକ୍ତି ଏହି ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚିତ୍ରକୋଣ୍ଡାରୁ ଜଗନ୍ନାଥ ତଳେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।